ନମସ୍ତେ ବନ୍ଧୁ, ମୁଁ କ'ଣ କହିବି ମୁଁ ଜାଣିନାହିଁ କି ମୋ ଭଏସ୍ ଏମିତି କାହିଁକି ଆସୁଛି। ଆପଣମାନେ ଖରାପ ଭାବିବେନି, ମୁଁ ଏଡ଼ିଟିଂ ଜାଣିନାହିଁ। ମୋ ମୋବାଇଲରେ ସେମିତି କୌଣସି ଫିଚର୍ ନାହିଁ ଯେ ଏଡ଼ିଟିଂ କରିବା ପାଇଁ, କାହିଁକି ନା ବହୁତ ପୁରୁଣା ମୋବାଇଲ ମୁଁ ଧରୁଛି, ଏଡ଼ିଟିଂ କରିବା କଷ୍ଟ ହେବ। ସେଥିପାଇଁ ମୁଁ ସେଇ ମୋବାଇଲରେ କୌଣସି ଆପ୍ ନ ୟୁଜ୍ କରି ୟୁଟ୍ୟୁବରେ ହିଁ ଏଡ଼ିଟିଂ କରୁଛି। ସେଥିପାଇଁ ସରି, କିନ୍ତୁ ମୁଁ ନିଜ ତରଫରୁ ଯେତିକି ପାରୁଛି ମୁଁ କରୁଛି। ସେଥିପାଇଁ ଆପଣମାନେ, ବାର ବାର ରିପିଟ୍ କରୁଛି, ଆପଣ ଖରାପ ଭାବିବେନି, ମୁଁ ଜାଣିନାହିଁ କେମିତି ହୁଏ। ସେଥିପାଇଁ ଆରମ୍ଭରୁ କିଛିଟା ଭୁଲ ହେଲେ କ୍ଷମା କରିବେ। ଘର କାମ କରୁଛି, ସ୍ୱାମୀଙ୍କି ସାହାଯ୍ୟ କରିବା ପାଇଁ ୟୁଟ୍ୟୁବ୍ ଆରମ୍ଭ କରିଛି। ୟୁଟ୍ୟୁବ୍ରେ ପଇସା ମିଳେ ବୋଲି ଜାଣିଛି, ସେଥିପାଇଁ ୟୁଟ୍ୟୁବ୍ ଆରମ୍ଭ କରିଛି। ଯଦି ଏହା ଦେହରୁ ମୋର କୌଣସି ଇନକମ୍ ହେଇପାରିଲା, ମୁଁ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ମିଶି ଏହାପରେ ବହୁତ ୟୁଟ୍ୟୁବ୍ର ଭିଡ଼ିଓ ଆରମ୍ଭ କରିବି। କାହିଁକିନା ଲୋକ କହନ୍ତି ଯେ କିଛି ନ କରିବା ଠାରୁ କରିବା ଭଲ, ଆଉ ପର ପାଖରେ ବସିକି ପର ଆଲୋଚନା କରିବା ତା ଅପେକ୍ଷା ନିଜେ କିଛି କର ଘରେ। ସେଥିପାଇଁ ଟାଇମ୍ ପାସ୍ ପାଇଁ ହେଇଯିବ ମୋର ୟୁଟ୍ୟୁବ୍, ତା ସାଙ୍ଗରେ କିଛି ବି ଇନକମ୍ ହେଇପାରିବ ଯଦି, ତାହେଲେ ମୁଁ ବହୁତ ଖୁସି ହେମି। କାହିଁକିନା ଆମେ ବହୁତ କଷ୍ଟ ସହିଛୁ, କିନ୍ତୁ ଆମ ଛୁଆକୁ ସେ କଷ୍ଟ ସହିବାକୁ ନ ସହୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ତା ଭବିଷ୍ୟତଟା ଯେମିତି ଉନ୍ନତ ହଉ। ଆମ ପାଖରେ ନା ବନ୍ଧୁ ଅଛନ୍ତି, ନା ସାଙ୍ଗ ଅଛନ୍ତି, ନା ସାଥୀ ଅଛନ୍ତି, ନା ନିଜ ପରିବାର ଲୋକ ବି କେହି ସାହାଯ୍ୟ କରିବାକୁ ଅଛନ୍ତି। ଆମେ ଏମିତି ବିପଦ ବେଳେ ବି ଆମ ନିଜ ଲୋକ ଆମକୁ ଛାଡ଼ି ଦେଇ ଯାଇଛନ୍ତି। ଆମେ ସେଇଦିନ ଚିହ୍ନି ଯାଇଛୁ ଯେ ନିଜର ବୋଲି କେହି ନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଛୁଆକୁ ନେଇକି ଆମେ ଯେତେ ଆଗକୁ ଯାଇପାରିମୁ ଯିମୁ, କାହିଁକିନା ଆମ ଛୁଆର ଭବିଷ୍ୟତ ପାଇଁ ଆମେ କିଛି ବି କରିବାକୁ ଚାହିଁବୁ। 5 ବର୍ଷ କାଳ ଭଙ୍ଗା ଘରେ ରହିଲା ପରେ ଆମ ଛୁଆର ଭବିଷ୍ୟତ, 5 ବର୍ଷ କାଳ ଭଙ୍ଗା ଘରେ ରହିଲା ପରେ ବହୁତ କଷ୍ଟରେ ଆଜି ଏ ଘର ତିଆରି କରିଛୁ। ସେ ଘର ପାଇଁ ଲୋନ୍ ଅଛି, ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ, ସେଥିପାଇଁ ଆମେ ଲୋନ୍ ନେଇଛୁ। ସେ ଏକୁଟିଆ କେତେ ଲୋନ୍ ସୁଝିବେ? ସେଥିପାଇଁ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଛି। ଯଦି କିଛି ଇନକମ୍ ହେଇପାରିଲା, ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ସାଥ ଦେଇକି ଆଗକୁ ବଢ଼ିପାରିବି। ଧନ୍ୟବାଦ।